କାହିଁକି ପାତାଳ ଅଛି? ମାନେ କାହିଁକି? ମାନେ ପରମେଶ୍ୱର ବିଚାର କରନ୍ତି ବୋଲି ପାତାଳ ଅଛି। ତ ପ୍ରଶ୍ନ ରହିଲା, ପରମେଶ୍ୱର କାହିଁକି ବିଚାର କରନ୍ତି ବୋଲି କହିଲେ, ଯଦ୍ୟପି ପରମେଶ୍ୱର ପ୍ରେମିକ, ଦୟାଳୁ, କ୍ଷମାକାରୀ, ଅନୁଗ୍ରହକାରୀ ଅଟନ୍ତି, ତଥାପି ଏହି ସମସ୍ତ ଗୁଣ ସ୍ୱଭାବ ମଧ୍ୟରେ, ପରମେଶ୍ୱରଙ୍କ ଏହି ସମସ୍ତ ସ୍ୱଭାବ ମଧ୍ୟରେ ବିଚାର କରିବା ମଧ୍ୟ ତାଙ୍କର ଗୋଟେ ସ୍ୱଭାବ ଅଟେ। It's intact, ଅଲଗାରେ ଆସିନି ତାଙ୍କ। ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ବି ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ପ୍ରଥମ ବାଇବେଲର ପ୍ରଥମ ଦିନରେ ପ୍ରଥମ ଥରକୁ କଣ କହିଲେ ପରମେଶ୍ୱର ଆଦି ପୁସ୍ତକରେ?